ନମସ୍କାର, ଜୟ ଜଗନ୍ନାଥ ଆଉ ଆପଣଙ୍କୁ କଳ୍ପନା କିଚେନ୍କୁ ସ୍ୱାଗତ। ଆସନ୍ତୁ, ଆଜି କଳ୍ପନା କିଚେନ୍ରେ ବନେଇବା ଆମ୍ବ ଆଚାର। ବର୍ତ୍ତମାନ ତ ଆମ୍ବର ସିଜନ୍ ସରି ଆସିଲାଣି, ତଥାପି କିଛି କିଛି ଜାଗାରେ କଞ୍ଚା ଆମ୍ବ ଏବେ ବି ମଧ୍ୟ ମିଳୁଛି। ଯଦି ଆପଣଙ୍କୁ କଞ୍ଚା ଆମ୍ବର ଆଚାର ବହୁତ ପସନ୍ଦ, ତେବେ ଆସନ୍ତୁ ବନେଇବା ଆଉ ବର୍ଷ ଯାକ ପାଇଁ ଷ୍ଟୋର୍ କରିକି ରଖିବା। ତେବେ ମୁଁ ଏଠି ଦେଖନ୍ତୁ, ଏମିତି ମୋଟା ମୋଟା କାଟି ଆଣିଛି କଞ୍ଚା ଆମ୍ବ 2 କିଲୋ। ବଜାରରେ ଯେହେତୁ କଟା ହେଇକି ବିକ୍ରି ହେଉଥିଲା, ତ ମୁଁ କଟା ଆମ୍ବ 2 କିଲୋ ନେଇ ଆସିଛି, ଯେଉଁଟାକ କି ପୁରା ମୋଟା ଆମ୍ବଟା, ମାଂସିଆଳ ଆମ୍ବଟା ଆଚାର ପାଇଁ ସବୁଠୁ ବେଷ୍ଟ। ତ ସେଇ ଆମ୍ବ ମୁଁ ଆଣିଛି, ଜମା ଚେରୁଆ ଆମ୍ବ ନୁହେଁ ଆଉ ଖଟା ଆମ୍ବ ଏଇଟା, ଯେଉଁଟାକ କି ଖଟା ଆମ୍ବ ଆଚାର ପାଇଁ ବହୁତ ଭଲ ହେବ। ତ ସେଇ ଆମ୍ବକୁ ମୁଁ ବର୍ତ୍ତମାନ ଧୋଇକି ପାଣି ନିଗିଡ଼ିବା ପାଇଁ ରଖିଦେଉଛି। ତାପରେ ପାଣି ନିଗିଡ଼ି ଗଲା ପରେ ଆମେ ଏମିତି ଗୋଟେ କାଚ ବାଉଲଟେ ନେବା, ବଡ଼ କାଚ ବାଉଲ, ଯେଉଁଥିରେ କି ଆଚାର କରିଲେ କଳା ପଡ଼ିବନି। ଆମେ ଜମା ଆଲୁମିନିୟମ ଡେକ୍ଚି ନେବାନି, ସେଥିରେ କଳା ପଡ଼ିଯାଇଥାଏ ଆଚାର। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ବା କାଚର ବାଉଲ ଅଛି, ଆମେ ସେଇଥିରେ ଆଚାର ବନେଇବା। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀକୁ ଗୋଳେଇକି ସେଇ ଆମ୍ବରେ, କଟା ଆମ୍ବରେ ତାକୁ ଓଭରନାଇଟ୍ ରଖିଦେଉଛି। ଓଭରନାଇଟ୍ ରଖିଦେଲେ ସେ ଲୁଣ ହଳଦୀ ଭଲ ଭାବରେ ଆମ୍ବ ଭିତରକୁ ଯିବ ଆଉ ଆମ୍ବର ଯେଉଁ ପାଣି ବାହାରିବା କଥା ବାହାରିଯିବ। ଏବେ ଦେଖନ୍ତୁ, ଓଭରନାଇଟ୍ ପରେ ମୋର ଆମ୍ବ ଏମିତି ଭାବରେ ହେଇଛି, ଟିକେ ସଫ୍ଟ ହେଇଯାଇଛି। ଏବେ ମୁଁ ଆକୁ ନେଉଛି ଶୁଖେଇବା ପାଇଁ। ବାଲକୋନିରେ ମୁଁ ଗୋଟେ ପ୍ଲାଷ୍ଟିକ୍ ଜରିଟେ ପକାଇ ଦେଇଛି, ସେଇଥିରେ ମୁଁ ଆମ୍ବକୁ ଶୁଖେଇ ଦେଉଛି। ଯଦି ବହୁତ ଟାଣ ଖରା ହେଇଥାଏ, ତେବେ ଗୋଟେ ଦିନ ଫୁଲ୍ ଦେଇଦେବେ। ଯଦି ଟାଣ ଖରା ନଥାଏ, ତେବେ 2 ଦିନ ଆମେ ଖରାରେ ଶୁଖେଇବା। ମୋର ଏଠି ଖରା ଟାଣ ନଥିଲା, ତ ସେଥିପାଇଁ ମୁଁ 2 ଦିନ ଆକୁ ଶୁଖେଇଛି। ଦେଖନ୍ତୁ, ଏମିତି ଭାବରେ ଶୁଖିଛି, ନରମ ଅଛି ଭିତରେ। ବେଶୀ ଶୁଖେଇବେନି, ଆଚାରଟା ଜମାରୁ ବି ଭଲ ହେବନି। 2 ଦିନ ମୁଁ ଏଠି ଶୁଖେଇଛି। ଏବେ ମୁଁ ଏଇ ଶୁଖିଲା ଆମ୍ବ ଗୁଡ଼ିକ ନେଇ ନେଉଛି ବାଉଲକୁ। ସବୁ ଆମ୍ବ ଗୁଡ଼ିକ ଗୋଟେ ନେଉଛି, ଯେଉଁ ବାଉଲରେ ମୁଁ ଆଚାର ପ୍ରଥମେ ବନେଇଥିଲି, ସେଇଥିକୁ ବାହାର କରି ନେଉଛି। ଏବେ ଚାଲନ୍ତୁ, ଆମେ ମସଲା, ଆଚାର ପାଇଁ ମସଲା ପ୍ରିପେୟାର କରିବା। ଯେହେତୁ ମୋର ଏଠି 2 କିଲୋ ଆମ୍ବ ଥିଲା, ସେଥିପାଇଁ ମୁଁ ଏଠି 50 ଗ୍ରାମ ଜିରା ନେଇଛି। ଜିରା ଟିକେ ବେଶିକା ନେଇଛି। ମେଥି ଗୋଟେ ସ୍ପୁନ୍ ନେଇଛି, କେବଳ ବାସ୍ନା ପାଇଁ, ନହେଲେ ପିତା ଲାଗିବ ଆଚାର। ପାନମଧୁରୀ ଜିରାର ଅଧା ନେଇଛି। ଫାଳ ସୋରିଷ ମାର୍କେଟରୁ କିଣିକି ଆଣିଥିଲି, ହଳଦିଆ ଫାଳ ସୋରିଷ, ଯେଉଁଟା ଆଚାର ପାଇଁ ସବୁଠୁ ବେଷ୍ଟ। କଳା ସୋରିଷ ମୁଁ ଏଠି ଅଳ୍ପ ନେଇଛି, ବେଶୀ ନେଲେ ପିତା ବି ଲାଗିବ ଏବଂ କଳା ଦେଖାଯିବ ଆଚାର। ଶୁଖିଲା ଲଙ୍କା ରାଗ ଅନୁସାରେ ନେବେ। ଜୁଆଣି ଗୋଟେ ସ୍ପୁନ୍ ମୁଁ ନେଇଛି। ଆଉ ମୁଁ ଏଠି ବଜାରରେ ମିଳୁଥିବା ଆଚାରର ପାଉଡ଼ର ଗୋଟେ ତାଟିଆ ନେଇଛି, ଯେଉଁଥିରେ କି ସୋରିଷର ଭାଗ ଅଛି ଆଉ ଲଙ୍କା ଗୁଣ୍ଡ ଅଛି, ଯେଉଁଟାକି କି ଆଚାରକୁ ଟିକେ ସୁନ୍ଦର ଦେଖାଯିବ ଆଉ ସ୍ୱାଦ ମଧ୍ୟ ଟିକେ ଅଲଗା ଆସିବ। ଏବେ ଚାଲନ୍ତୁ, ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ଆମେ ସେଥିରେ ମସଲା ଗୁଡ଼ିକ ଭାଜି ଆଣିବା। ପ୍ରଥମେ ମୁଁ ଏଠି ଜିରାକୁ ଭାଜି ଆଣୁଛି। ବେଶୀ ଭାଜିବାନି, ଅଳ୍ପ ଟିକେ ଖାଲି ଭାଜି ଆଣିବା। ଭାଜିକି ବାହାର କରିସାରିଲା ପରେ ମୁଁ ସେଥିରେ ତାପରେ ପାନମହୁରିକୁ ଭାଜି ନେଉଛି। ପାନମହୁରି ମଧ୍ୟ ଅଳ୍ପ ଟିକେ ଭାଜିବା। ତାପରେ ମୁଁ ସେଥିରେ ମେଥି, ସୋରିଷ, ଜୁଆଣି ଏଇସବୁକୁ ଟିକେ ସମୟ ପାଇଁ ଭାଜି ଆଣୁଛି। ଏସବୁ ଭାଜି ହେଇଗଲା ପରେ ବାହାର କରି ଆଣିକି ସେଥିରେ ମୁଁ ଟିକେ ସମୟ ଶୁଖିଲା ଲଙ୍କା ଭାଜି ଆଣୁଛି, କାହିଁକିନା ପାଉଡ଼ରଟା ଯେମିତି ଭଲ ହେବ, ସେଥିପାଇଁ ଶୁଖିଲା ଲଙ୍କାକୁ ମଧ୍ୟ ଟିକେ ଭାଜି ଆଣୁଛି। ମୁଁ ଏଠି ଶୁଖିଲା ଲଙ୍କା କମ୍ ନେଇଛି, କାହିଁକିନା ବଜାର ବାଲା ପାଉଡ଼ରରେ ଲଙ୍କା ଗୁଣ୍ଡର ମାପ ଟିକେ ଅଛି। ତାପରେ ଚାଲନ୍ତୁ, ଆଚାର ପାଇଁ ତେଲ ଗରମ କରିବା। ଯେହେତୁ ମୋର ଏଠି 2 କିଲୋ ଆମ୍ବ ଥିଲା, ମୁଁ ଏଠି 400 ଗ୍ରାମ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଗରମ କରିଦେଉଛି। ସୋରିଷ ତେଲ ଗରମ ହେଉଥିବା ଭିତରେ ମୁଁ ଏଠି ମସଲାକୁ ପାଉଡ଼ର ବନେଇ ଆଣୁଛି। ସେଥିରେ ଗୋଟେ ସ୍ପୁନ୍ ହେଙ୍ଗୁ ଦେଇଛି। ଏବେ ମୁଁ ଆକୁ ପାଉଡ଼ର ବନେଇ ଆଣୁଛି। ଦେଖନ୍ତୁ, ଏମିତି ଭାବରେ ଫାଇନ୍ ପାଉଡ଼ରଟେ ବନିଯାଇଛି। ଏବେ ତେଲ ଗ୍ୟାସ୍ରେ ଗରମ ହେଇଗଲାଣି। ଦେଖନ୍ତୁ, ବହୁତ ଗରମ ହେଇଗଲାଣି, ସୋରିଷ ତେଲର ଯେଉଁ ବାସ୍ନାଟା ବାହାରିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତେଲକୁ ଥଣ୍ଡା ହେବା ପାଇଁ ରଖିଦେବା। ତେଲ ଥଣ୍ଡା ହେଉଥିବା ଭିତରେ ଆଚାରରେ ଯେଉଁ ସବୁ ମୁଁ ପକେଇ ନାହିଁ, ସେ ଏବେ ସେଇ ଜିନିଷ ସବୁ ପକେଇବା, ଯେମିତି ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ। ଧନିଆ ଗୁଣ୍ଡ ମୁଁ ଏଠି 2 ସ୍ପୁନ୍ ଦେଇଛି। ହଳଦୀ ଗୁଣ୍ଡ 1 ସ୍ପୁନ୍। ଏଇସବୁକୁ ଗୋଳେଇ ନେଉଛି। ଏବେ ତେଲ ଥଣ୍ଡା ହେଇଗଲାଣି। ପ୍ରଥମେ ମୁଁ ବଜାରରୁ ଯେଉଁ ମସଲା ଆଣିଥିଲି, ସେଇ ମସଲାକୁ ପକାଉଛି, ଆଚାର ମସଲା, କାହିଁକିନା କଲର୍ ଭଲ ଆସିବ। ତେଲରେ ପକାଇଦେଲେ ସେଥିରେ ଲଙ୍କା କଲର୍, ଲଙ୍କାଗୁଣ୍ଡର ମାପ ଟିକେ ଅଧିକା ଅଛି। ତାପରେ ଆଚାର ମସଲା ଯେଉଁ ଘରେ ପ୍ରିପେୟାର କରିଥିଲି, ତାକୁ ପକାଇକି ଏବେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେବା, ତେଲରେ ମସଲା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମର ଯେଉଁ ଶୁଖିଲା ଆମ୍ବ ଥିଲା, ତାକୁ ପକାଇକି, ଧଳା ଯେଉଁ ସୋରିଷ ଥିଲା, ଫାଳ ସୋରିଷ, ତାକୁ ପକାଇକି ଗୋଳେଇ ନେବା। ଏବେ ମୋର ସବୁ ମସଲା ପଡ଼ିଗଲାଣି ଆଚାରରେ। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଭାବରେ ଗୋଳେଇ ନେବା। ତାପରେ ଆମେ ଆକୁ କଭର୍ କରିକି 2 ଦିନ ଖରାରେ ବସେଇବା। ହଁ, ଆପଣ ଯଦି ଚାହିଁବେ ଭିନେଗାର ଟିକେ 1 ସ୍ପୁନ୍ ଦେଇପାରିବେ। ମୁଁ ଏଠି ଭିନେଗାର ଦେଇନାହିଁ, ଦେହ ପାଇଁ ଭଲ ନୁହଁ। ଆଉ ଆକୁ 2 ଦିନ ପାଇଁ ଖରାରେ ଏମିତି ରଖିଦେବା ଢାଙ୍କିକି। ଏବେ ଦେଖନ୍ତୁ, ଆଚାର ମୋର ଏମିତି ଭାବରେ ବନିଯାଇଛି। ତେଲ ଯେତିକି ଅବଜର୍ଭ କରିବା କଥା ମ୍ୟାଙ୍ଗୋ କରିନେଇଛି। ଏବେ ତେଲ ବାহিରକୁ ବାହାରି ଆସିଲାଣି। ଆଚାରକୁ ଆମେ ଷ୍ଟୋର୍ କରିକି ରଖିବା ପାଇଁ ଗୋଟେ କାଚ ଜାର୍ଟେ ନେବା। ଦେଖନ୍ତୁ, ମୁଁ ଏଇ କାଚ ଜାର୍କୁ ସବୁ ଆଚାର ଗୁଡ଼ିକ ବାହାର କରି ନେଉଛି। କାଚ ଜାର୍ରେ ଆଚାର ବହୁତ ଭଲ ଭାବରେ ବର୍ଷକ ଯାକ ପାଇଁ ରହିଥାଏ। ଆମେ ପ୍ଲାଷ୍ଟିକ୍ ଜାର୍ ଜମା ବି ନେବାନି, ଜମା ପ୍ଲାଷ୍ଟିକ୍ ଭଲ ହେଇନଥାଏ ଦେହ ପାଇଁ। ତେବେ ଦେଖନ୍ତୁ, ମୋର ଏଠି ଆଚାର ସବୁ ମୁଁ କାଚ ଜାର୍କୁ କାଢ଼ି ନେଇଛି ଏବଂ ଭଲ ଭାବରେ ଟାଇଟ୍ କରିକି ରଖିଦେଉଛି। ଆପଣ ଏମିତି ଆଚାର ବନାନ୍ତୁ ଆଉ ବର୍ଷକ ଯାକ ଏନ୍ଜୟ କରନ୍ତୁ। Thanks for watching.